ବାରବାଟୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ଅନ୍ତିମ ଦିବାରାତ୍ରୀ ମୁକାବିଲା ଡିସେମ୍ବର 22ରେ ଖେଳାଯିବ। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଯାଇଛି। ଏହି ୱାନ୍ ଡେ ମ୍ୟାଚ୍ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଡିସେମ୍ବର 22ରେ ଅର୍ଥାତ୍ ଆଉ କେବଳ 3 ଦିନ ପରେ ବାରବାଟୀରେ ଲାଇଭ୍ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍କଟା ବଢ଼ିବାରେ ଲାଗିଛି। ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ସରିଛି। ଅଫ୍ଲାଇନ୍ରେ 16 ଓ 17 ତାରିଖରେ ଅନୁମୋଦିତ ସଂସ୍ଥା ସ୍କୁଲ କ୍ଲବ୍କୁ ଟିକେଟ୍ ବିକ୍ରି କରାଯାଉଛି। ତେବେ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। 12ଟି କାଉଣ୍ଟରରେ 10,039 ଟିକେଟ୍ ବିକ୍ରି କରାଯିବ। ଟିକେଟ୍ କ୍ରୟ କରିବା ନେଇ କାଉଣ୍ଟର ଆଗରେ ଗତକାଲି ରାତିଠାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ କମିଶନରେଟ୍ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଏହି ଟିକେଟ୍ ବିକ୍ରି ଚାଲିବ।